ବଲିଉଡ ଇଣ୍ଡଷ୍ଟ୍ରିର ସେନ୍ସେସନ୍ ଆଇଟମ୍ ନମ୍ବର ଡ୍ୟାନ୍ସର ନୋରା ଫତିଙ୍କୁ ନିକଟରେ ବାନ୍ଦ୍ରାର ଏକ ଡ୍ୟାନ୍ସ କ୍ଲାସ୍ଠାରେ ଦେଖିବାକୁ ମିଳିଥିଲା। ସେ ଏକ ପିଙ୍କ କଲର୍ ଟପ୍ ଓ ବ୍ଲାକ୍ ଟ୍ରାକ୍ ପ୍ୟାଣ୍ଟରେ ସ୍ପୋର୍ଟି ଲୁକ୍ରେ ନଜର ଆସିଥିଲେ। ବଲିଉଡକୁ ଆସିବା ପୂର୍ବରୁ ସେ ଜଣେ କାନାଡିଆନ୍ ଡ୍ୟାନ୍ସର ଭାବରେ ପରିଚିତ ଥିଲେ। 2014 ବଲିଉଡର ରୋର୍ ଟାଇଗର୍ସ ଅଫ୍ ଦ ସୁନ୍ଦରବନ୍ସ ଫିଲ୍ମରେ ଡେବ୍ୟୁ କରିଥିଲେ। ପରେ ପରେ ତେଲୁଗୁ ସିନେମା ଟେମ୍ପର, ବାହୁବଲି ଦ ବିଗିନିଂ ଓ କିକ୍ 2 ଭଳି ଫିଲ୍ମରେ ଆଇଟମ୍ ନମ୍ବର୍ସରେ ନଜର ଆସି ବହୁ ପପୁଲାରିଟି ପାଇଥିଲେ ଏବଂ ଏହାପରେ ଇଣ୍ଡଷ୍ଟ୍ରିରେ ଜଣେ ସେଲିବ୍ରିଟି ଡ୍ୟାନ୍ସର ଭାବରେ ପରିଚିତ ହୋଇ 2015 ଜଣାଶୁଣା ରିଅଲିଟି ଟେଲିଭିଜନ ଶୋ ବିଗ୍ ବସ୍ ସିଜନ୍ 9 ଭାଗ ନେଇଥିଲେ। 2016 ରିଅଲିଟି ଟେଲିଭିଜନ ଡ୍ୟାନ୍ସ ଶୋ ଝଲକ୍ ଦିଖ୍ଲା ଯାରେ ନିଜର ଡ୍ୟାନ୍ସ ମାଧ୍ୟମରେ ଦର୍ଶକଙ୍କ ଲୋକପ୍ରିୟ ହୋଇପାରିଥିଲେ। 2018 ଜନ୍ ଆବ୍ରାହମ୍ଙ୍କ ଫିଲ୍ମ ସତ୍ୟମେବ ଜୟତେର ଆଇଟମ୍ ନମ୍ବର ଦିଲବର ରିକ୍ରିଏଟେଡ୍ ଭର୍ସନ୍ରେ ଡ୍ୟାନ୍ସ କରିଥିଲେ ଯାହା ୟୁଟ୍ୟୁବ୍ରେ ରିଲିଜ୍ ହେବାର 24 ଘଣ୍ଟା ମଧ୍ୟରେ 20 ମିଲିୟନ୍ ଭ୍ୟୁଜ୍ ପାଇ ରେକର୍ଡ କରିଥିଲା ଏବଂ ଏବେ ପର୍ଯ୍ୟନ୍ତ ୟୁଟ୍ୟୁବ୍ରେ 1 ବିଲିୟନ୍ ଭ୍ୟୁଜ୍ କ୍ରସ୍ କରିସାରିଲାଣି। ସେହି ବର୍ଷ ରାଜକୁମାର ରାଓଙ୍କ ଫିଲ୍ମ ସ୍ତ୍ରୀର ଆଇଟମ୍ ନମ୍ବର କମରିଆ ସଙ୍ଗ୍ରେ ଡ୍ୟାନ୍ସ କରି ବଲିଉଡ୍ର ସେନ୍ସେସନ୍ ସାଜିଥିଲେ। ପରେ ଅରିଜିତ ସିଂଙ୍କ ଗୀତ ପଚତାଓଗିରେ ବିକି କୌଶଲ ଅପୋଜିଟ୍ରେ ନଜର ଆସିଥିଲେ ଯାହା ୟୁଟ୍ୟୁବ୍ରେ ରିଲିଜ୍ର କିଛି ସମୟ ପରେ ଟ୍ରେଣ୍ଡିଂରେ ଥିଲା। ଏହି ଗୀତଗୁଡ଼ିକର ସଫଳତା ପରେ ମୋରକ୍କାନ୍ ହିପ୍ହପ୍ ଗ୍ରୁପ୍ ସାଙ୍ଗେ ଆରବିକ୍ ଭର୍ସନ୍ର ଦିଲବର ସଙ୍ଗ୍ରେ ଡ୍ୟାନ୍ସ କରିଥିଲେ। ପରେ ପରେ 2019 ତାଞ୍ଜାନିଆନ୍ ମ୍ୟୁଜିସିଆନ୍ ଆଣ୍ଡ ସଙ୍ଗ୍ ରାଇଟର ରେ ଭ୍ୟାନିଙ୍କ ସହ କୋଲାବରେଟ୍ରେ ତାଙ୍କର ଇଣ୍ଟରନ୍ୟାସନାଲ୍ ଇଂଲିଶ ଡେବ୍ୟୁ ସଙ୍ଗ୍ ପେପେଟା ଆସିଥିଲା ଯାହା ଏବେ ବି ୟୁଟ୍ୟୁବ୍ରେ ଲାଇକ୍ସ ଆଣ୍ଡ ଭ୍ୟୁଜ୍ କାଉଣ୍ଟଡାଉନ୍ କରିଚାଲିଛି। ଏବେ ନିକଟରେ ବୁଜ୍ ଦ ପ୍ରାଇଡ୍ ଅଫ୍ ଇଣ୍ଡିଆରେ ଏକ ସ୍ପାଇ ଭୂମିକାରେ ନଜର ଆସିଛନ୍ତି। ଆଗକୁ 2021 ସତ୍ୟମେବ ଜୟତେ 2 ଫିଲ୍ମରେ ସ୍ପେଶିଆଲ ଆପିୟରାନ୍ସରେ ନଜର ଆସିବେ ତେବେ ଏଥିରେ ସେ ତାଙ୍କ ଫ୍ୟାନ୍ମାନଙ୍କ ପାଇଁ କ'ଣ ଭେଟି ରଖିଛନ୍ତି ତାକୁ ହିଁ ଅପେକ୍ଷା।